ସଂସାରର ରୀତିଟା କ'ଣ କି ଆଜ୍ଞା? ଆପଣ ଯେତେ ଦିନ ଦଉଥିବେ, ସେତେ ଦିନ ଆପଣ ଭଲ ଥିବେ। ବାପା, ଆପଣଙ୍କ ପଡ଼ୋଶୀ ଲୋକ ସକାଳେ ଆସି ପହଞ୍ଚିବ, "କ'ଣ କରୁଛ?" ନା, "କ'ଣ କି ନା, ଚା ଟିକେ କରନ୍ତି, ଚିନି ଟିକେ ଥିଲେ ଦେଇଥାନ୍ତ।" "ହଁ, ନଉନୁ ନେ।" ତା ପରଦିନ ପହଞ୍ଚିବ, "ଏ ଆଳୁ ଅଛି କି? ଚାରିଟା ଦେଇଥିବୁ, ଆଳୁ ମୋର କମ୍ ଅଛି।" "ହଁ, ନଉନା।" ତା ପରଦିନ ଆସିବ, "କ'ଣ କରିବା, ତୋର ତେଲ ଅଛି କି? ଟିକେ ଦେଇଥିବୁ।" "ହଁ, ନଉନା।" ତାପରେ, "ମୋ ପୁଅଟା ଟିକେ ବଜାର ଯିବ, ଟିକେ ସାଇକେଲଟା ଦିଅନ୍ତୁନି।" "ହଁ, ନେଇଯାଉନ।" ତାପରେ, "ଆଲୋ, ଟଙ୍କା ଅଛି କି? 100ଟା ଦେଇଥିବୁ।" "ହଁ ମା, ନଉନ।" 100 ଥର ମୁଁ ତମକୁ ଦେଲି, 101 ଥର ବେଳକୁ ଆସି ପହଞ୍ଚିବୁ, କହିବୁ, "ଚା ପତି ଟିକେ ଥିଲା କି?" "ନାଇଁ ଲୋ ନାନୀ, ମୁଁ ଆଜି ଚା ପତି ବା ତାଙ୍କୁ କହିଥିଲି, ସେ ଆଣିନାହାନ୍ତି, ନାହିଁ, ଆମର ସକାଳୁ ସରିଯାଇଛି।" ସେ ସେଇଦିନ ଯିବ, କହିବ, "ତୁ ଯୋଉ 100 ଥର ଦେଇଥିଲୁ, ପାଣିରେ ପଡ଼ିଲା।" ରାସ୍ତାରେ ଯିବ, ଯାହା ସାଙ୍ଗେ ଦେଖା ହବ, ଆଉ ଜଣ ଘରକୁ ଯିବ, "ଚା ପତି ଟିକେ ଦବୁ କି?" "ହଁ, ନଉନ ଟିକେ।" ସିଏ କହିବ, "ଏ କହନା, ତା ଘରକୁ ଯାଇଥିଲେ, ଏଇ ଏମିତିଆ ଲୋକ, ଚା ପତି ଟିକେ ମାଗିଲି ଦେଲାନି, ଛି, ତା ମୁହଁ ଚାହିଁବା କଥା ନୁହଁ।" ବାପା, ଆଗରୁ 100 ଥର ଦେଇଥିଲେ ଆପଣ, ସେତେବେଳେ ଭଲ ହେଇଥିଲେ। ଥରେ ଦେଲେନି ଆଜ୍ଞା, ଖରାପ ହେଇଗଲେ। ଇଏ ଦୁନିଆର ରୀତି। ଅଭିରାମ ଠାକୁର ସେଇଆ କହିଲେ।